নমস্কাৰ আজি লোকসেৱা ভৱনৰ কনভেনশন চেণ্টৰৰে কাবিনেট মন্ত্ৰী পদৰে শপত নেলে ৰাজ্যৰ তিনি নূম মন্ত্ৰী বিক্ৰম কেশৰী আৰু সুদাম মাৰাণ্ডি আৰু শাৰদা প্ৰসাদ নায়ক শপতপাঠ কৰ্যপাল প্ৰফেচৰ গণেশী লা উৎসৱে উপস্থিত মুখ্যমন্ত্ৰী নবীন পট্টনাক যিয়েকি নূ মন্ত্ৰী বণ্টন কৰি বিভাগ ବିକ୍ରମ କେଶରୀ ଆରୁଙ୍କୁ ଅର୍ଥ ବିଭାଗ ଦାୟିତ୍ୱ ଦିଆଯାଇଥିବା ବେଳେ ସୁଦାମ ମାରାଣ୍ଡିଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଓ ଶାରଦା ପ୍ରସାଦ ନାୟକଙ୍କୁ ଦିଆଯାଇଛି ଶ୍ରମ ବିଭାଗ ଦାୟିତ୍ୱ ଏ ଦଳର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତି ଏବଂ ମନ୍ତ୍ରୀ ଭାବରେ ସରକାରଙ୍କର ବିଭିନ୍ନ ଯେଉଁ ଉନ୍ନୟନ ଯୋଜନା ବିଭିନ୍ନ ପ୍ରଗତିଶୀଳ ଯୋଜନାକୁ ମଧ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ উদ্যম কৰোঁ নিশ্চিতভাৱে সেই উদ্যম কৰি এখন মানৱৰ মুখ্যমন্ত্ৰীকৰ জনপ্ৰিয়তা আমি আগবাঢ়ি যাব সেই আমি আন্তৰিক উদ্যম নিহাতি ভাৱে মোৰ সম্পূৰ্ণ ভাৱে কৃতজ্ঞতা প্ৰকট কৰিবিৱৰ মুখ্যমন্ত্ৰীক যে মানৱৰ মুখ্যমন্ত্ৰী মতে সুযোগ সৈতে টিম ৰে সামিল হ'ব ধন্যবাদ মানৱৰ মুখ্যমন্ত্ৰী আৰু যেতিয়া কৃতজ্ঞতা জ্ঞাপন কৰিবি কম হৈ যাব তুমি এই অৱসৰৰে মুখ্যমন্ত্রীকে মোটর নমস্কার জনাম জিহতি ভাবে আগামী দিনে যথাপ উদ্যম করি যে ও বিকশিত ওশা গড়িবার মাখ্যমন্ত্রী যো মুখ্য বিধাণি সিছেন তা রই কি মানে ওড়শার বাসীম সমস্যার সমাধান করি প্রতীক নিহতি ভাবে এবার আসবা কতোটি নিহতি জাঁবা সংবাদ ନୂଆ ରାଜ୍ୟ ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର ଚୌବନତମ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କଲେ ଓଡ଼ିଆ ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଉଣେଇଶହ ନବେ ମସିହା ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀଙ୍କୁ କିଛିଦିନ ତଳେ ଡିଜି ପଦକୁ ପଦୋନ୍ନତି ଦେଇଥିଲେ ରାଜ୍ୟ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ କୌଣସି ସଂଗଠନର ବିକାଶ ଓ ପରିଚୟ ଏକ କ୍ରମାଗତ ପ୍ରକ୍ରିୟା ବୋଲି କହିଛନ୍ତି ଶ୍ରୀ ଷଡ଼ଙ୍ଗୀ ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଇହଜାର ମସିହା ବେଳକୁ ରାଜ୍ୟରେ ଥିଲା ମାତ୍ର ଶହେ ବାରଟି ଅଗ୍ନିଶମ କେନ୍ଦ୍ର ବର୍ତ୍ତମାନ ଏହା ତିନି ଗୁଣ ବୃଦ୍ଧି ପାଇ ତିନିଶହ ପଇଁଚାଳିଶରେ ପହଞ୍ଚିଛି ଦେଶରେ ସୁନାମ ଅର୍ଜନ କରିଛି ଓଡ଼ିଶା ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତା ଆଗାମୀ ଦିନରେ ଏହାକୁ ବଜାୟ ରଖାଯିବ ବୋଲି କହିବା ସହ ବିଭାଗର ଆଗାମୀ କାର୍ଯ୍ୟପନ୍ଥା ବାବଦରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଦୁଇ ହଜାର ମସିହା ବେଳକୁ ରାଜ୍ୟରେ ମାତ୍ର ଶହେ ବାରଟି ଦମକଳ କେନ୍ଦ୍ର ଥିଲା ବର୍ତ୍ତମାନ ଏହା ତିନି ଗୁଣ ବୃଦ୍ଧି ପାଇଁ ତିନିଶହ ପଇଁଚାଳିଶରେ ପହଞ୍ଚିଲାଣି ଏହି କେନ୍ଦ୍ରଗୁଡ଼ିକ କେବଳ आग्नेय दुर्घटना व अग्नि निर्वापक कमरे कार्य करू नी नुहेजन समस्त आपात परिस्थिति पति दुर्घटना एवं प्राकृतिक विपर्य इत्यादि प्रथम रेस्पंडर फर्स्ट रेस्पंडर रे काम करा प्राकृतिक विपर्य परचा देश और विदेश में सुनाम अर्जन करग्निम संस्था को मध्य सक्षम करने राज्य सरकार समस्त प्रकार उद्यम कर ଆଜିଠାରୁ ଜୁନ୍ କୋଡ଼ିଏ ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟିରେ ରହିବ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତେବେ ଚିରାଚରିତ ଭାବରେ ଛୁଟି କାଳରେ ଜରୁରୀ ମାମଲାର ଶୁଣାଣି ନିମନ୍ତେ କାର୍ଯ୍ୟ କରିବେ ଉଚ୍ଚ ନ୍ୟାୟାଳୟଙ୍କ ଅବକାଶକାଳୀନ ଖଣ୍ଡପୀଠ ଯାହାକି ଜରୁରୀ ମାମଲାର ଶୁଣାଣି କରିବେ ତେଇଶ ପଚିଶ ତିରିଶ ଓ ଜୁନ୍ ଏକ ଛଅ ଆଠ ବାର ତେର ତାରିଖରେ ଯେଉଁ ଜରୁରୀ ମାମଲାଗୁଡ଼ିକ ଗ୍ରୀଷ୍ମ ଅବକାଶ ଶେଷ ପରେ ଅଦାଲତ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିନପାରିବ ସେଗୁଡ଼ିକ କାର୍ଯ୍ୟ ଦିବସର ଦିନ ଏଗାରଟାରୁ ବାରଟା ମଧ୍ୟରେ କମ୍ପ୍ୟୁଟର ଫାଇଲିଂ କାଉଣ୍ଟରରେ କରାଯିବ ଦାୟର ସେଗୁଡ଼ିକୁ ଅବକାଶକାଳୀନ ଖଣ୍ଡପୀଠଙ୍କ ନିକଟରେ ଶୁଣାଣି ପାଇଁ କରାଯିବ ତାଲିକାଭୁକ୍ତ ଆସନ୍ତାକାଲିଠାରୁ ବଦଳାଇବ ଦୁଇହଜାର ଟଙ୍କିଆ ନୋଟ୍ ଏଥିପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦୁଇହଜାର ଟଙ୍କିଆ ନୋଟ୍ ବଦଳାଇବାକୁ ମିଳିବ ଲମ୍ବା ଚାରି ମାସର ଅବଧି তেণু লোক ব্যস্ত হুন্তু নাহি কি বেংকে গহলী কৰো সময় সুবিধা অনুসাৰে চপ্টেম্বৰ তিৰিছ সুদ্ধা বদলাই পাৰিব নোট বেংকগুড়িক নোট বদলাই পাই স্বতন্ত্ৰ ব্যৱস্থা কৰিবৰ্ভ বেংক পক্ষ নিৰ্দেশ এভলিকি চপ্টেম্বৰ তিৰিছ হাজাৰ টি নোট বৈধ ৰব বুলি আই গভৰ্ণৰ নোট বদলাই বেলেগ কোনো তথ্য দেন্তু পচাশ হাজাৰ টকাৰ অধিক দুই হাজাৰ টকীয়া নোট বদলাইলৈ তথ্য দেখা গভৰ্ণৰ শক্তিকা দাস আজ জম্মু কাশ্মী জি টোয়েন্টি সম্মিনীত তৃতীয় টুজম বা বা পর্যটন কর্মশা শ্রীনগরের হা এই কর্মশাড় সামিল হওয়া পৌঁছিচার জি টোয়েন্টি রাষ্ট্রসমূহর প্রায় ষাঠি জন প্রতিনিধি বৈঠক পুরা শ্রীনগরের করা সুরক্ষা ছাউনি নিয়োজিত হয়েছেন মেরাইন কমাণ্ডোজ ও এনএসজি একাধিক দল সমবেদনশীল স্থানগুড়ে মুতায়ন করা আন্ত্রিড্রো ইউনিটি ও ন্যাশ সিক্যুটি গার্ড টিম ଜି ଟ୍ୱେଣ୍ଟି ସମ୍ମିଳନୀରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ହଜାର ହଜାର ସଂଖ୍ୟାରେ ସେନା ଯବାନ ଆର୍ମି ବିଏସ୍ଏଫ୍ ସିଆର୍ପିଏଫ୍ ଏସ୍ଏସ୍ବି ଜାମ୍ମୁ କାଶ୍ମୀର ପୁଲିସ୍ କର୍ମଚାରୀଙ୍କୁ କରାଯାଇଛି ନିୟୋଜିତ ସେହିପରି ଲାଲ ଚୌକର ଦୋକାନୀମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯାଇଥିବା ବେଳେ ଗାଡ଼ି ମୋଟର ଚାଳନାକୁ ନେଇ ଜାରି କରାଯାଇଛି ସ୍ୱତନ୍ତ୍ର ଆଡଭାଇଜରୀ ବା ପରାମର୍ଶ বিজেপি সাংসদ তথা ভারতীয় কুষ্টিসংঘর পূর্বতন অধ্যক্ষ ব্রিজভূষণ সরণসিঙ্ নার্কো টেষ্ট চ্যালেঞ্জক স্বীকার করে নিয়েছেন যন্তর মন্তরের আন্দোলনরত কুষ্টিযোদ্ধা এনে কুষ্ীযোদ্ধা পুনিয়া পুনি যে আমি সমস্ত কৌশিবি পরীক্ষা প্রস্তুত অছু কিন্তু এহা সর্বোচ্চ ন্যায়ালয় নিরীক্ষণে করা নার্কো টেস্ট জীবন্ত প্রসারণ হওয়া দরকার যেমি কি সারা দেশ দেখি শুিপার প্রশ্ন এবং উত্তর সেপর বিনেশ ফোগট যে কেবল মু কিংবা বজরঙ্গ পুনি নুহে जेते कुस्ती चौथा धारण में बसिंग समस्ते नार्को टेस्ट देखें प्रस्तुत तो अच्छा सारा देश देखा दरकार कित तो अमानसिक भाव ब्रिजभूषण आम मान अत्याचार करता है कि नार्को टेस्ट से सच्चाई सामने आ जाएगी तो मैं उसके लिए तैयार हूँ हाँ जितने लोगों ने भी आरोप लगाए हैं इनके साथ और बजरंग पुनिया और बिनेश और जिन जिन खिलाड़ियों ने आरोप लगाए हैं और हम हम जो हमारे ऊपर तो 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 इस पक्ष पक्ष से तो क्यों हम है? उस पक से उस ये ये सबकी जांच करा ली जाए, मुद्दा समाप्त होना चाहिए ना झलक प्रधानमंत्री नरेंद्र मोदी स्वागत कले जेम्स मारापे दक्षिण पश्चिम प्रशांत महासागर अवस्थित मोदी को मिली सम्मान ଯାହା କେବଳ କଦବା କୋଚେତ୍ ମିଳିଥାଏ ଅତି ବିଶିଷ୍ଟ ବିଶ୍ୱ ରାଷ୍ଟ୍ରନୀତିଜ୍ଞ ବା ସେହି ଶ୍ରେଣୀର ରାଜନେତାଙ୍କୁ ସ୍ଥାନୀୟ ପ୍ରଥା ଅନୁଯାୟୀ ପପୁଆ ନ୍ୟୁଗିନିରେ ସୂର୍ଯ୍ୟାସ୍ତ ପରେ କୌଣସି ଅତିଥିଙ୍କୁ ରାଜକୀୟ ସମ୍ମାନରେ ସ୍ୱାଗତ କରାଯାଇ ନଥାଏ କିନ୍ତୁ ମୋଦିଙ୍କ କ୍ଷେତ୍ରରେ ଏହି ପରମ୍ପରା ଭାଙ୍ଗିଛନ୍ତି ସେଠାକାର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ ପପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ମାତ୍ରେ ନିଜେ ମାରାପେ ରାଷ୍ଟ୍ରୀୟ ସମ୍ମାନ ସହ ଭବ୍ୟ ସ୍ୱାଗତ କରିଥିଲେ ମୋଦିଙ୍କୁ ଏଠାରେ ଫୋରମ୍ ଇଣ୍ଡିଆ ପାସିଫିକ୍ କର୍ପୋରେସନ୍ ବୈଠକରେ ସାମିଲ ହେବେ ମୋଦି ଯେଉଁଥିରେ ଭାଗ ନେବେ ଚଉଦ ଦେଶର ନେତା ଏହାପରେ ମୋଦି ଯିବେ ଅଷ୍ଟ୍ରେଲିଆ ଗସ୍ତରେ ୟୁକ୍ରେନ୍ର ବାକ୍ମୁଦ୍ ସହର ଉପରେ କବ୍ଜା କଲା ରୁଷିଆ ଲଗାତାର ୟୁକ୍ରେନ୍ ସେନାଠାରୁ ହାର ମାନିବା ସହ ବାକ୍ମୁଦ୍ ସହରରେ ଘମାଘୋଟ ସଂଘର୍ଷ ପରେ ସହରକୁ ନିଜ ଅଧୀନକୁ ନେଇଥିବା ଦାବି କରିଛି ରୁଷିଆ ସେନା ଦୁଇ ଦେଶର ସେନା ମଧ୍ୟରେ ରକ୍ତଦ ସଂଘର୍ଷ ଜାରି ରହିଥିବା ବେଳେ ରାଜନୈତିକ ଦୃଷ୍ଟିକୋଣରୁ ରହିଛି ବେଶ୍ ଗୁରୁତ୍ୱପୂର୍ଣ୍ଣ ବାମୁଦ୍ରେ ରୁଷିଆ ସେନା ବିଜୟ ଉତ୍ସବ ପାଳିବା ସହ ସୈନିକମାନେ ପତାକା ଓ ବ୍ୟାନର ଧରିଥିବାର ଫଟୋ ମଧ୍ୟ ହେଉଛି ଭାଇରାଲ୍ ବିଜୟ ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ ସେନାକୁ ଶୁଭେଚ୍ଛା ଜଣାଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ୟୁକ୍ରେନ୍ ମିଲିଟାରୀ ମୁଖପାତ୍ର ଓଡ଼ିଶାରେ ଜାରି ରହିଛି ଭୀଷଣ ଗ୍ରୀଷ୍ମ ପ୍ରବାହ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରହିବ ଏହି ଅସହ୍ୟ ସ୍ଥିତି ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୟାଳିଶ ଡିଗ୍ରୀ ଉପରେ ଭାରତ ରହିବାର ଆକଳନ କରିଛି ପାଣିପାଗ କେନ୍ଦ୍ର ସେହିଭଳି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ରହିଛି ସମ୍ଭାବନା ଏଥିପାଇଁ ମାଲକାନଗିରି କୋରାପୁଟ ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା ସମ୍ବାଦ ନମସ୍କାର